ନମସ୍କାର। ଆଜିର ରୋଷେଇରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଉ ଆଜିର ରେସିପିରେ ମୁଁ ପଣସ ମଞ୍ଜିକୁ ନେଇକି ଗୋଟେ ତରକାରୀ ବନେଇବାକୁ ଯାଉଛି। ପ୍ରଥମେ ପଣସ ମଞ୍ଜିକୁ ଦୁଇ ଖଣ୍ଡ କରି କାଟି ନେବା ଏବଂ ଚୋପା ଛଡ଼େଇକି ତାକୁ ଭଲ ଭାବରେ ଧୋଇ ନେବା। ଧୋଇଦେଲା ପରେ ତାକୁ ଆମେ ସିଝେଇବା ପାଇଁ କଢ଼େଇ ବ୍ୟବହାର କରିପାରିବା କିମ୍ବା ପ୍ରେସର କୁକର ନେବା। ପ୍ରେସର କୁକର ନେଇକି ଅଳ୍ପ କିଛି ପାଣି ସେଥିରେ ଦେବା ଏବଂ ପାଣି ଦେଲା ପରେ ସେଥିରେ ମଞ୍ଜି ଗୁଡ଼ିକୁ ଆଡ୍ କରିବା। ମଞ୍ଜି ଗୁଡ଼ିକୁ 2ଟା ହୁଇସିଲ ଦେଇକି ଆମେ ସିଝେଇ ନେବା ଏବଂ ସିଝିଗଲା ପରେ ତାକୁ ପାଣିରୁ ଛାଣିକି ଗୋଟେ ପାତ୍ରରେ ରଖିକି ରଖିନେବା। ଏହାପରେ 2ଟା ହୁଇସିଲ ପାଇଁ ଛାଡ଼ିଦେବା। ସିଝିଗଲା ପରେ କଢ଼େଇରେ ଆମେ କିଛି ଜିରା ଆଡ୍ କରିବା। ଜିରା ଆଡ୍ କରିକି ସେଥିରେ ଆପଣ ଯାହା ଇଚ୍ଛା ମୁତାବକ ଗୋଟା ମସଲା ଦେବେ, ଡାଲଚିନି ଏବଂ ଗୁଜୁରାତି, ଯାହା ବି ଆପଣ ଚାହିଁବେ ଦେବେ। ତାପରେ କଟା ପିଆଜକୁ ଆଡ୍ କରିବା। କଟା ପିଆଜକୁ ଆଡ୍ କରି ଅଳ୍ପ କିଛି ସମୟ ଘାଣ୍ଟି ନେବା। ଏହାପରେ 2 ଖଣ୍ଡ ତେଜପତ୍ର ଦେବା ଭଲ ଫ୍ଲେଭର ପାଇଁ। ତାପରେ କିଛି ଅଦା ଛେଚା ଏବଂ ରସୁଣକୁ ମଧ୍ୟ ଆପଣ ଛେଚିକି ଦେଇପାରିବେ। ମୁଁ ଏଠାରେ କାଟିକି ଦେଇଛି। ଆପଣମାନେ ନିହାତି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଲାଇକ୍, ସେୟାର କରନ୍ତୁ। ଏହାପରେ କିଛି ସମୟ ଘାଣ୍ଟିଲା ପରେ ଗୋଟେ ଟମାଟୋ ଛୋଟ ଛୋଟ କାଟିକି ସେଥିରେ ଆଡ୍ କରିନେବା ଏବଂ ତାକୁ ଭଲ ଭାବରେ ଭାଜି ନେବା। ଆପଣମାନେ ନିହାତି ସବସ୍କ୍ରାଇବ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆପଣ ଯଦି ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣ ସବସ୍କ୍ରାଇବ ନିଶ୍ଚିତ ଭାବରେ କରନ୍ତୁ। ଏହାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏବଂ ଚିକେନ ମସଲା କିମ୍ବା ମଟନ ମସଲା ଏଥିରେ ଆପଣ ଦେଇ ପାରିବେ। ମୁଁ ଏଠାରେ ଚିକେନ ମସଲା ନେଇଛି। ଆପଣ ଚାହିଁଲେ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମଧ୍ୟ ଆଡ୍ କରିପାରିବେ। ଏହାପରେ ସେଥିରେ ଗୁଣ୍ଡ ମସଲା ଦେଇଥିବାର ଅଳ୍ପ କିଛି ପାଣି ଆଡ୍ କରିବା ଏବଂ ଟମାଟୋ ଗୁଡ଼ିକୁ ସିଝିବା ପାଇଁ ଛାଡ଼ିବା। ମିକ୍ସ କରିଦେବା ଢାଙ୍କିରେ। ଏହାପରେ ଅଳ୍ପ ସମୟ ପରେ ସେଥିରେ ସିଝା ସିଝା ପଣସ ମଞ୍ଜିକୁ ଆଡ୍ କରିବା। ଦେଖନ୍ତୁ, ସିଝା ପଣସ ମଞ୍ଜିକୁ ଛାଣିକି ରଖିଥିଲି ଏବଂ ତାକୁ ଆଡ୍ କଲି, ଯାହାକି ତାକୁ ଭଲ ଭାବରେ ଘାଣ୍ଟି ନେବା ଏବଂ ପଣସ ମଞ୍ଜିକୁ ଭଲ ଭାବରେ ଘାଣ୍ଟି ନେଇକି କଷି ନେବା। ଆପଣ ପଣସ ମଞ୍ଜିକୁ ଥରେ ରୋଷେଇ କରିକି ଖାଆନ୍ତୁ ଏବଂ ଦେଖନ୍ତୁ କେମିତି ଲାଗୁଛି। ଭଲ, ତାର ସ୍ୱାଦ ବହୁତ ଭଲ। ଆପଣ ଭାତ ସହିତ, ରୁଟି ସହିତ ଖାଇପାରିବେ। ଏହାପରେ ତାକୁ କିଛି ସମୟ ଘୋଡ଼େଇ ନେବା। ଟିକେ କଷି ହେବା ପାଇଁ ତାକୁ ଟିକେ ସମୟ ଘୋଡ଼େଇ ନେବା। ଦେଖନ୍ତୁ, କିଛି ସମୟ ଘୋଡ଼େଇ ନେବା ପରେ ତାକୁ ଢାଙ୍କୁଣୀ ବାହାର କରିଦେବା ଏବଂ ପୁଣି ତାକୁ ଭଲ ଭାବରେ ଘାଣ୍ଟି ନେବା। ଆମେ ପଣସ ମଞ୍ଜିକୁ ଛୋଟବେଳୁ ଖାଇଛେ। ପଣସ ମଞ୍ଜିକୁ ଚୁଲିରେ ପୋଡ଼େଇକି ଖାଇଲେ ଗୋଟା ପଣସ ମଞ୍ଜିକୁ ବହୁତ ଟେଷ୍ଟ ଆସେ। ଆପଣମାନେ ପିଲାବେଳେ ଖାଇଥିବେ। ଏହାପରେ ସେଥିରେ କିଛି ପାଣି ଆଡ୍ କରିନେବା। ଏହାପରେ ପାଣି ଦେଇ ସାରିଲା ପରେ ତାକୁ ଘାଣ୍ଟିକିରି ଘାଣ୍ଟି ନେବା ଏବଂ ତାକୁ ପୁଣି ସିଝିବା ପାଇଁ, କିଛି ସମୟ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଏବଂ ନିହାତି ଭାବରେ ଆପଣ ଥରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ଢାଙ୍କୁଣୀ ଦେଇ କିଛି ସମୟ ଫୁଟିଲା ପରେ ତାକୁ ଦେଖିନେବା ତରକାରୀଟି। ଦେଖନ୍ତୁ, ଏତିକି ଗ୍ରେଭିରେ ତାକୁ ଖାଇବା ପାଇଁ ରେଡି କରିନେବା। ଦେଖନ୍ତୁ, ଏତିକି ଗ୍ରେଭିରେ ତାକୁ ଓହ୍ଲେଇ ନେବା ଏବଂ ଦେଖନ୍ତୁ, ପଣସ ତରକାରୀ ଆମର ଖାଇବା ପାଇଁ ରେଡି। ଦେଖନ୍ତୁ, ପଣସ ତରକାରୀ କେତେ ବଢ଼ିଆ ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ ଆସିବ। ଜୟ ଜଗନ୍ନାଥ। ରହିଲି, ପୁଣି ଆଉ ଗୋଟେ ନୂଆ ରେସିପି ନେଇକି ଆପଣଙ୍କ ମାନଙ୍କ ପାଖକୁ ଆସିବି। ବାଏ, ଜୟ ଜଗନ୍ନାଥ।